ସବୁଦିନ ଏ ରାସ୍ତାରେ ଗୋଟେ ସ୍ତ୍ରୀ ଲୋକ ସୁଗନ୍ଧ ଖାଦ୍ୟ ପଦାର୍ଥ ନେଇକି ଯାଉଛି। ସେ ଖାଦ୍ୟର ବାସ୍ନା ଏତେ ଅଧିକ ଯେ ସେ ବାସ୍ନା ମୋ ନାକରେ ବାଜିଲେ ମୋ ଭୋକ ବଢି ଯାଉଛି। ଆଜି ଆସୁ ସିଏ, ଆଜି ମୁଁ ତାର ସେ ଖାଦ୍ୟ ହାଣ୍ଡିକୁ ଟେକିକି ନେଇ ଆସିବି, ଆଉ ମନ ଭରି ସେ ଖାଦ୍ୟକୁ ଖାଇବି। ଏମିତି କହି ଚିଲ ସେଇଠି ରହି ସେ ସ୍ତ୍ରୀ ଲୋକକୁ ଅପେକ୍ଷା କଲା। ଆରେ ଆରେ, ଆଜି ତ ପୁରା ଡେରି ହେଇଗଲାଣି। ମୁଁ ଯଦି ଠିକ ସମୟରେ ବଜାରରେ ନ ପହଞ୍ଚିଲି ମୋ ବିରିୟାନୀ ସବୁ ନଷ୍ଟ ହେଇଯିବ। ଯାଉଛି, ଆଉ ଟିକେ ଜୋରରେ ଉଡିକି ଯିବି। ଆସିଗଲା ଆସିଗଲା ସେ ସ୍ତ୍ରୀ ଲୋକ, ଆଜି ମୁଁ ତା ଖାଦ୍ୟ ହାଣ୍ଡି ନିଶ୍ଚୟ ଛଡେଇ ନେଇଯିବି। ମଧୁ ଯେମିତି ଚିଲର ପାଖାପାଖି ହେଲା, ଚିଲ ସଙ୍ଗେ ସଙ୍ଗେ ତା ବିରିୟାନୀ ହାଣ୍ଡିକୁ ଝାମ୍ପି ନେଇଗଲା। ଆରେ ଆରେ, ଇଏ କଣ, ସେ ଦୁଷ୍ଟ ଚଢେଇ ମୋ ବିରିୟାନୀ ହାଣ୍ଡି ଝାମ୍ପି ନେଇଗଲା। ଏ ଚଢେଇ, ଦେ ଦେ କହୁଛି ମୋ ବିରିୟାନୀ ହାଣ୍ଡି, ଭଲରେ କହୁଛି ଦେଇ ଦେ। ଯା ହେଉ, ଆଜି ଏକୁ ମୁଁ ମନ ଭରି ଖାଇବି। ହେ ଭଗବାନ, ଏ କେମିତିକା ଦୁଷ୍ଟ ଚଢେଇ, ମୋ ଏକାଥରକେ ମୋ ହାଣ୍ଡି ଟେକି ନେଇଗଲା। ବାପରେ, ହଉ ଯାହା ତ ହବାର ଥିଲା ହେଲା, ଯାଉଛି ଘରକୁ ଫେରିଯିବି। ଆଜି ମୋର ସବୁ ଲସ୍। ବା ବା, କି ସ୍ୱାଦିଷ୍ଟ ହେଇଛି ଏ ଖାଦ୍ୟ, ଆଜି ତ ମଜା ଆସିଗଲା। ଏବେ ମୁଁ ପ୍ରତିଦିନ ସେ ସ୍ତ୍ରୀ ଲୋକର ଖାଦ୍ୟ ଛଡେଇ ଆଣିବି, ଆଉ ମନ ଭରି ଖାଇବି। ହଉ, ଏକୁ ଖାଇ ଖାଇ ମୋ ପେଟ ପୁରା ଲୋଡ, ମୁଁ ଆଉ ହଲି ପାରୁନି, ଯାଉଛି ଏଇଠି ଟିକେ ଶୋଇପଡିବି। ଏମିତି କହି ଚିଲ ସେଇଠି ଶୋଇପଡିଲା। ଏମିତି ପରଦିନ ସକାଳ ହେଲା। ବହୁତ କଷ୍ଟରେ ଆଜି ମୁଁ ଏ ବିରିୟାନୀ ତିଆରି କରିଛି। କାଲି ସେ ଦୁଷ୍ଟ ଚଢେଇ ମୋ ବିରିୟାନୀ ନେଇଗଲା, ଆଉ ଆଜି ବି ଯଦି ସେ ମୋ ବିରିୟାନୀ ନେଇଯାଏ ନା, ମୁଁ ତ ପୁରା କାଙ୍ଗାଳ ହେଇଯିବି। ସମୟ ହେଇଗଲାଣି, ସେ ସ୍ତ୍ରୀ ଲୋକ ଏବେ ଆସୁଥିବ, ମୁଁ ଯାଉଛି ଯିବି, ଆଉ ଆଜି ମୁଁ ପୁଣି ଥରେ ତା ହାଣ୍ଡିକୁ ଛଡେଇ ଆଣିବି। ଏମିତି କହି ଚିଲ ପୁଣି ଥରେ ସେ ଗଛ ପାଖକୁ ଚାଲିଲା। ଟିକେ ସମୟ ପରେ ମଧୁ ବିରିୟାନୀ ଧରି ସେହି ରାସ୍ତାରେ ଆସିଲା। ପୂର୍ବ ପରେ ଚିଲ ମଧୁର ବିରିୟାନୀ ହାଣ୍ଡିକୁ ଟେକି ନେଇ ଚାଲିଗଲା। ହେ ଭଗବାନ, ଏ ଚଢେଇଟା କେତେ ଦୁଷ୍ଟ, ଆଜି ବି ଆମ ବିରିୟାନୀ ନେଇଗଲା। ଆଜି ମୁଁ ପୁଣି ଥରେ ତା ଖାଦ୍ୟ ହାଣ୍ଡି ଝାମ୍ପି ଆଣିଲି। ବା ବା, ଆଜି ତ ବଢିଆ ମଜା ହବ, ଏକୁ ମୁଁ ମନ ଭରି ଖାଇବି। ସେ ଦୁଷ୍ଟ ଚଢେଇ ମୋର ବହୁତ ଲସ୍ କଲାଣି, କାଲିକି ଏକୁ ମୁଁ ଉଚିତ ଶିକ୍ଷା ଦେବି। ଏମିତି ସେଦିନ ବିତିଗଲା ଏବଂ ପରଦିନ ସକାଳ ହେଲା। ମଧୁ ଏଥରଟା ଅଳ୍ପ ବିରିୟାନୀ କଲା ଏବଂ ସେଥିରେ ଭଲ ଭାବେ ଲଙ୍କା ଗୁଣ୍ଡ ମିଶେଇ ଦେଲା, ଆଉ ତାକୁ ନେଇ ସେଇ ଜଙ୍ଗଲ ଭିତରକୁ ଗଲା। ଆସେ ଆସେ, ଆଜି ଆଜି ମୁଁ ପୁଣି ଥରେ ତୋ ଖାଦ୍ୟ ହାଣ୍ଡି ଛଡେଇ ନେଇଯିବି। ଏମିତି କହି ଚିଲ ସେଇଠି ମଧୁକୁ ଅପେକ୍ଷା କଲା। ଟିକେ ପରେ ମଧୁ ଆସିଲା। ଚିଲ ମଧୁକୁ ଆସୁଥିବାର ଦେଖି ଖୁସି ହେଇଗଲା ଏବଂ ଜୋରରେ ଉଡିଯାଇ ତା ହାଣ୍ଡିକୁ ଝାମ୍ପି ନେଇ ଚାଲିଗଲା। ଆଜି ଇଏ ଠିକ ପାନେ ପାଇବ, ଯାଉଛି ଆ ପଛେ ପଛେ ଯିବି, ଆଉ ଦେଖିବି ଇଏ କେମିତି ପାନେ ପାଉଛି। ଏମିତି କହି ମଧୁ ଚିଲ ପଛେ ପଛେ ଗଲା। ଆରେ ବା, ଆଜି କଣ ପୁରା ନାଲି ନାଲି ଦିଶୁଛି, ଲାଗୁଛି ଆଜି ଇଏ ବହୁତ ସ୍ୱାଦିଷ୍ଟ ହେଇଛି। ଯାଉଛି, କେହି ମତେ ଦେଖିବା ପୂର୍ବରୁ ଏକୁ ସବୁ ଖାଇଦେବି। ଏମିତି କହି ଚିଲ ସେ ହାଣ୍ଡିରେ ମୁହଁ ଭର୍ତ୍ତି କଲା, ଆଉ ତରତର ହେଇ ବିରିୟାନୀ ଖାଇବାକୁ ଲାଗିଲା। ଚିଲ ଯେମିତି ସେ ରାଗ ବିରିୟାନୀ ଖାଇଛି, ସେମିତି ତା ତଣ୍ଟି ପାଟି ପେଟ ସବୁ ଜଳାପୋଡା ହେବାକୁ ଲାଗିଲା, ଆଉ ଚିଲ ସେଇଠି ଛଟପଟ ହେଲା। ଇଲୋ ମାଲୋ, ମରିଗଲି ମରିଗଲି, ହେ ପ୍ରଭୁ ହେ ପ୍ରଭୁ, ମତେ ରକ୍ଷା କର। ଆଲୋ ମାଲୋ, ମୋ ପେଟ, ଆ ମୋ ପେଟ। ବଢିଆ ହେଇଛି ଦୁଷ୍ଟ ଚିଲ, ଏବେ ଖାଉଥା ବିରିୟାନୀ। ହଉ, ଯାଉଛି ଘରକୁ ଚାଲିଯିବି। ଦୁଷ୍ଟ ସ୍ତ୍ରୀ ଲୋକ, ତୁ ମୋ ସହ କିଛି ଠିକ କଲୁନି, ରହ ତତେ ଏବେ ପାନେ ଦଉଛି। ଏମିତି କହି ଚିଲ ସେ ସ୍ତ୍ରୀ ଲୋକର ପଛେ ପଛେ ଗଲା ଏବଂ ଟିକେ ପରେ ସେ ତା ପାଖରେ ପହଞ୍ଚିଲା, ଆଉ ସେଇ ପାଖରେ ଥିବା ଗୋଟିଏ ପଥର ଉଠେଇ ତା ମୁଣ୍ଡରେ ସେ ଛେଚି ଦେଲା। ପଥର ଛେଚି ଦେବାରୁ ତା ମୁଣ୍ଡ ଫାଟିଗଲା।
ଓ ସେ ସେଇଠି ମରିଗଲା। ଏବେ ଇଏ ମଲା ଭଲ ହେଲା, ଦେଖୁନ ମତେ ରାଗ ମସଲା ପକାଇ ଖାଦ୍ୟ ଦେଇ ଦେଇଛି। ଆରେ ହଉ ଯାଉଛି, ଏଠୁ ଚାଲିଯିବି। ଏମିତି କହି ଚିଲ ସେଠୁ ଚାଲିଗଲା ଏବଂ ଏମିତି ସେଦିନ ରାତି ହେଲା। ରାତି ହେଲାରୁ ମଧୁ ଗୋଟିଏ ଭୂତରେ ପରିଣତ ହେଲା। ଦୁଷ୍ଟ ଚିଲ, ମୋ ବିରିୟାନୀ ଖାଇଲୁ ଆଉ ଶେଷରେ ତୁ ମତେ ମାରିଦେଲୁ, ତତେ ମୁଁ ଛାଡ଼ିବିନି। ତୁ ଯେମିତି ମୋ ବିରିୟାନୀ ଖାଇ ମତେ ମାରିଲୁ, ମୁଁ ସେମିତି ତତେ ବିରିୟାନୀ କରି ତୋ ବିରିୟାନୀ ଖାଇବି। ଏପଟେ ଚିଲ ନିଘୁଡ ନିଦରେ ଶୋଇଥାଏ, ହଠାତ୍ ମଧୁଭୂତ ଆସି ସେଠି ପହଞ୍ଚିଲା। ଆଉ ତା ଭୂତିଆ ଶକ୍ତି ଦ୍ଵାରା ଚିଲର ଚାରିପାଖରେ ବିଷ ବିରିୟାନୀ ଗଦା କରିଦେଲା। ବିରିୟାନୀର ବାସ୍ନାରେ ଚିଲର ନିଦ ଭାଙ୍ଗିଗଲା। ଆରେ ବା, ଏଠି କଣ ଏତେ ସାରା ବିରିୟାନୀ ରଖାଯାଇଛି? ଏଠାକୁ ଏ ବିରିୟାନୀ ସବୁ କିଏ ଆଣିଛି? ହଉ ଛାଡ, ଯିଏ ଆଣୁଛି ଆଣୁ, ମୁଁ ଯାଉଛି ଏହାକୁ ଖାଇଦେବି। ଏମିତି କହି ଚିଲ ସେ ବିରିୟାନୀ ଖାଇବାକୁ ଲାଗିଲା। ଚିଲ ଯେମିତି ସେ ବିଷ ବିରିୟାନୀ ଖାଇଛି ତା ମୁଣ୍ଡ ବୁଲେଇ ଦେଲା। ଆଉ ସେ ଦେଖିଲା ତା ଆଗରେ ଗୋଟେ ସ୍ତ୍ରୀ ଲୋକ ବଡ ଭୟଙ୍କର ରୂପ ଧରି ଠିଆ ହେଇଛି। ଆରେ ଏ ମୁଁ କଣ ଦେଖୁଛି, ଏଠି କଣ ଗୋଟେ ଭୂତ ଠିଆ ହେଇଛି ନା କଣ? ହେ ଭୂତ ମତେ ଛାଡି ଦିଏ। ମୁଁ ତ ତତେ ଛାଡି ଦେବି, ହେଲେ ତୁ ପରା ବିଷ ବିରିୟାନୀ ଖାଇଛୁ, ତେଣୁ ତୁ ଏବେ ମରିବୁ। ମୋ ପେଟ ମରିଗଲି। ଏମିତି କହି ଚିଲ ଚିତ୍କାର କରି ସେଇଠି ମରିଗଲା। ଆଉ ମଧୁର ଭୂତ ଚିଲକୁ ଧରି ବିରିୟାନୀ ସହ ଖାଇଲା। ମା ମା, ମୁଁ କାଲିଠୁ ସ୍କୁଲକୁ ଯିବି। ଆମେ ପରା ମରି ଭୂତ ହେଇଯାଇଛେ, ଆମେ କଣ ଆଉ ପାଠ ପଢି ପାରିବା? ମା, ଆମେ ଭୂତ ବୋଲି ଆମେ କଣ ପାଠ ପଢି ପାରିବାନି? ଆରେ ପୁଅ, ଆମେ ତ ଭୂତ ହେଇଯାଇଛେ, ତେଣୁ ଆମେ ଦିନରେ ବାହାରକୁ ଯାଇପାରିବା ନାହିଁ। ଆଉ ସ୍କୁଲ ତ ଦିନରେ ଖୋଲୁଛି, ରାତିରେ ଖୋଲା ହେଲେ ସିନା ତୁ ସ୍କୁଲକୁ ଯାଇପାରିଥାନ୍ତୁ। ମା, ମୋର ସ୍କୁଲକୁ ଯିବାକୁ ଇଚ୍ଛା ହେଉଛି ମାନେ ମୁଁ ନିଶ୍ଚୟ ସ୍କୁଲକୁ ଯିବି। ପୁଅ, ତୁ ବୁଝିବାକୁ ଚେଷ୍ଟା କର, ତୁ ଯଦି ଦିନରେ ସ୍କୁଲ ଯିବୁ ନା, ଏ ସୂର୍ଯ୍ୟଦେବଙ୍କ ତାପ ତତେ ଜାଳିଦେବ, ତେଣୁ ତୁ ମୋ କଥା ମାନେ ଆଉ ଯା ଜଙ୍ଗଲରେ ଖେଳିବୁ। ମୁଁ ଖେଳିବାକୁ ଯିବିନି, ମୁଁ କାଲି ସକାଳ ସ୍କୁଲକୁ ଯିବି, ତେଣୁ ମୁଁ ଯାଉଛି ଏବେ ଶୋଇବି। ଏମିତି କହି ଜଗୁଭୂତ ସେଠୁ ଚାଲିଗଲା। ଏ ଟୋକା ଯାହା ବୁଝୁଛି ସେଇଆ, ତୁ ତ ଗୋଟେ ଭୂତର ଛୁଆ, ତୁ କେମିତି ସ୍କୁଲକୁ ଯିବୁ? ହଉ ଯାଉଛି, ଯିବି ପେଚା ପାଖକୁ, ତାକୁ ଏକଥା କହିବି, ତା ପାଖରେ ଯଦି କିଛି ଉପାୟ ଥିବ ସେ ମତେ ନିଶ୍ଚୟ କହିବ। ଏମିତି କହି ମା ଭୂତ ପେଚା ଭୂତ ପାଖକୁ ଚାଲିଲା ଓ ଟିକେ ସମୟ ପରେ ପେଚା ପାଖରେ ପହଞ୍ଚି ପେଚାକୁ ସବୁ କଥା କହିଲା। ସବୁ କଥା ଶୁଣି ସାରି ପେଚା କହିଲା, ଆରେ ଏଇ ସାମାନ୍ୟ କଥା ପାଇଁ ତୁ ଏତେ ଚିନ୍ତା କରୁଛୁ, ତୁ ଚିନ୍ତା କରନା, ମୋ ପାଖରେ ଗୋଟେ ଭଲ ଉପାୟଟେ ଅଛି, ଶୁଣୁ। କହ କହ। ଏହା ପରେ ପେଚା ଭୂତ ମା ଚଢେଇକୁ କିଛି କହିଲା। ମା ଚଢେଇ ପେଚାର କଥା ଶୁଣି ଖୁସି ହେଲା ଓ କହିଲା, ଆରେ ବା, ଇଏ ତ ଗୋଟେ ବଢିଆ ଉପାୟ, ଧନ୍ୟବାଦ ପେଚା, ଧନ୍ୟବାଦ। ହେଲେ ତୁ ମନେ ରଖ, ଜଗୁକୁ ସ୍କୁଲ ଛାଡିଲା ବେଳେ ତାକୁ ମୁଁ କହିଥିବା ସବୁ କଥା ବୁଝାଇ କହିବୁ, ଆଉ ତାକୁ କହିବୁ ସେ ଯେମିତି ଦୁଷ୍ଟାମି ନ କରେ। ହଉ ଠିକ ଅଛି ପେଚା, ମୁଁ ଏବେ ଆସୁଛି। ହଁ ତୁ ଯା, ମୁଁ ବି ଯାଉଛି, ମୋର ସେଠି କେତେ କାମ ଅଛି। ଏହା ପରେ ମା ଭୂତ ସେଠୁ ତା ଘର ଆଡକୁ ଚାଲି ଆସିଲା ଏବଂ ଘରେ ପହଞ୍ଚି ଜଗୁକୁ ପେଚା କହିଥିବା କଥା କହିଲା। ଜଗୁଭୂତ ସବୁ କଥା ଶୁଣି ବହୁତ ଖୁସି ହେଲା। ହୁରେ, ମୁଁ କାଲି ସ୍କୁଲକୁ ଯିବି ଆଉ ସ୍କୁଲରେ ପାଠ ପଢିବି, ବାଃ କାଲି ତ ବହୁତ ମଜା ଆସିଯିବ। ହେଲେ ପୁଅ, ମୁଁ ତତେ ଏବେ ଯାହା କହିଲି ତତେ ତାକୁ ପାଳନ କରିବାକୁ ହେବ, ନହେଲେ ବଡ ଅସୁବିଧା ହେବ। ତମେ ଚିନ୍ତା କରନି ମା, ମୁଁ ରାତି ନ ପାହୁଣୁ ସେ କାମ କରିଦେବି। ହଉ ମା, ମୁଁ ଯାଉଛି, ତମେ ଥାଅ। ଏମିତି କହି ଜଗୁଭୂତ ସେଠୁ ଚାଲିଗଲା ଏବଂ ଯାଇ ମୁନା ଘରେ ପହଞ୍ଚିଲା। ଏ ମୁନା ତ ଶୋଇଛି, ଯାଉଛି ୟା ଶରୀରରେ ପ୍ରବେଶ କରିବି। ଏମିତି କହି ଜଗୁଭୂତ ମୁନାର ଶରୀରରେ ପ୍ରବେଶ କରିଗଲା। କିଛି ସମୟ ପରେ ସକାଳ ହେଲା, ମୁନା ନିଦରୁ ଉଠିଲା। ଓ
मो देहटा कोन आज भारी भारी लागुची। पुओ तू जा स्कूल को, स्कूल टाइम हे गलानी परा। हां मां मु जिबि जे, हेले मां आज मो देहटा जमा भलो लागुनी, आज स्कूल न गले हुंतानी। मु जानिची ए सब तोर रोल, भल्ले रे कहूची चुपचाप हे के स्कूल को जा, नहले देखिबू। काली रो एमिती कथा सुनी मुना स्कूल को चलिला। मुना जानि नथाय जे ता देहरे गोटे भूत रहुची बोली। किछि क्षण मध्य रे मुना स्कूल रे पहुंची गला। चिल्लो सारे मध्य स्कूल को आसी गले। अच्छा पिले, समस्त तो आसी जाई छंती, चलो पाठपढ़ा आरंभ करिबा। आगे सर पाठपढ़ा आरंभ करंतु। अच्छा पिले, मु तुमको गोटे प्रश्न पचारुची, तुम्हें मैंने तार उत्तर कह। गोटे गच्छरे दसटी आंब फळिची, गोटे चढ़ई आसी सेथिरु चारोटी आंब नेइगला, ताहाले से गच्छरे आउ केतोटी आंब रहिला। मिठू तू ए प्रश्नर उत्तर कह। सर से गच्छरे आउ छोटी आंब रहिला। भेरी गुड मिठू। अच्छा पिंकी, तू कहिलु गोटे नड़िया को दस टंका हेले सहेटी नड़िया को केते टंका पड़िबो। सर सहेटी नड़िया को हजार टंका पड़िबो। भेरी गुड पिंकी। अच्छा मुन्ना, तू कहिलु मांस किलो को 50 टंका हेले 500 ग्राम मांस को केते टंका पड़िबो। ए प्रश्न तो बहुत भीड़, यार उत्तर त मु कहि परिबिनी, जाउची सार को गोटे मिछो उत्तर कहि देबी। सार 500 ग्राम मांस को 30 टंका पड़िबो। अरे बा, मुन्ना तो पूरा ठीक उत्तर कहिची। अच्छा मुन्ना, एठा को आसिलु? ठीक उत्तर तो देली, हेले सार मते डाकुचंती कोन पई। एमिति कहि मुन्ना सारंग पाख को गला। मुन्ना जेमिति सारंग पाखरे पहुंचिला, सारे ताकु मारिले। मुन्ना शरीर भितरे थिबा जगुभूत देहरे सबु माडो बाजिला। माडो बाजिबारो जगुभूत रागी गला। ए मास्टर, तू काई मते मारुचु, तोर तो भारी साहस। ए मुन्ना तो भूल उत्तर कहिला, ताकु मारुनु। सबु पिला मुन्ना ठु एमिति कथा सुनि डरी गले। सारे मध्य मुन्नार कथा सुनि आश्चर्य हेले। ए मुन्ना, एमिति कोन कहुचु, तो मुंडो ठीक अछि त? सर मु तो कहा को किछि कहिनी, आउ ए पिंकी मते पागल कोन कहुचि। होइ रे मूर्ख, तू एबे पर मते मूर्खक परि कथा कहुतिलु, ए माने समस्त पर सुनि छंती। हे भगवान, मु तो किछि कहिनी, आउ ए माने सब मते एमिति कोन जानि छंती। मुन्ना तो मुंडो ठीक अछि त? पागलंग परि कोन कथा कहउछु, तू कोन पागल हे गेलु ना कोन? पिंकी रो कथा सुनि जगुभूत रागी गला, ओ संगे संगे जाय पिंकी को मारिबा को लागिला। पिले माने धर से मुन्ना को, आउ ताकु गोटे रस्सी रे बांधी दियो। आज्ञा सर, आज्ञा। एहा परे सबु पिला एकाठी हेले, ओ मुन्ना को धरी रस्सी रे बांधी दे तळे पकेई देले। ए दुष्ट मानंगर तो साहस किछि कम नहे, ए माने मत्ते बांधी देले, एमानको मु छाडी बिनी, एंकु एबे ए रस्सी रे बांधी मारिबी। एमिति कहि जगुभूत रस्सी को छिड़ेई देला, ओ अन्य सबु चढ़ई मानको एकाठी करे सही रस्सी रे बांधी देला। चिल्लो सारे ए सबु देखि डरी गले। अरे एके आश्चर्यकर घटना, ए मुन्ना कोन समस्तंकु एकाठी बांधी देला? ए मुन्ना देह को एत्ते शक्ति आसिना कोठु, इया देर कोन भूत लगि जाइछि ना कोन? ए मास्टर, एबे तो पाली मत्ते मारुथिलु नाही, रह एबे जदि तते जीवनरु मारि न देइजी, मुना भी जगुभूत नहि। चिल्लो सारे मुन्नार एमिति कथा सुनि डरी गले, आउ कहिले सत्तरे ए मुन्ना देहरे भूत लागिछि, जाउजे एठु मु चली जिबि, आउ जाई साधु बाबांग डाकि आनिबि, से आसिले हि ए मुन्ना देहरु भूत छोडै परिबे। एमिति कहि चिल्लो सारे सेठु साधु बाबांग पाखकु चलिले, एवं साधु बाबांक पाखरे पहुंची साधु बाबांक सबु कथा कहिले। ओ एमिति कथा, हौ सारे तमे आउ चिंता करोनी, चलो मते स्कूल को नै चलो। आसंतु आसंतु साधु बाबा। एहा परे चिल्लो सारे साधु बाबांक स्कूल को नै कि आसिले। किछि समय परे से माने स्कूल रे पहुंचिले। साधु बाबा मुन्ना को देखि जानि परिले जे ता देहरे गोटे भूत रहिछि बोली। ओ तू तू से माँ भूत चढ़ेर पु जगुभूत ना, एठा को तू काही के आसी छु? हां मु से माँ चढ़ेर छुआ, कोन करिबु तु मोरो, चुपचाप एठु पड़ा, नहले तते जीवन रु मारी देबी। तू जीवु ता देहरु ना देखिबु मु एबे तोर कोन करिबी?
କଣ କରିବୁ କଣ କରିବୁ ତୁ ମୋର ମିଛୁଆ ଫୁଣ୍ଡ ସାଧୁ ରହ ତତେ ଦଉଛି। ଏମିତି କହି ଜଗୁଭୂତ ସାଧୁ ବାବାଙ୍କ ପାଖକୁ ଚାଲିଲା। ହଠାତ୍ ସାଧୁ ବାବା ତାଙ୍କ ପାଖରେ ଥିବା ଗଙ୍ଗା ଜଳକୁ ମୁନା ଉପରକୁ ପକେଇଦେଲେ। ଗଙ୍ଗା ଜଳ ପଡିବାରୁ ଜଗୁଭୂତ ଚିତ୍କାର କରି ସେଇଠି ଭସ୍ମ ହେଇଗଲା। ସାର୍, ଏବେ ସେ ଭୂତ ଭସ୍ମ ହେଇଗଲା, ମୁଁ ଏବେ ଆସୁଛି। ଧନ୍ୟବାଦ ସାଧୁ ବାବା, ଧନ୍ୟବାଦ। ଏହାପରେ ସାଧୁ ବାବା ସେଠୁ ଚାଲିଗଲେ। ସାଧୁ ବାବା ଗଲା ପରେ ଚିଲ ସାରେ ସବୁ ପିଲାଙ୍କୁ ରସି ବନ୍ଧନରୁ ମୁକ୍ତ କଲେ। ପିଲେମାନେ, ତମେ ସବୁ ଘରକୁ ଚାଲିଯାଅ, ମୁଁ ଖବର ଦେଲେ ତୁମେମାନେ ସ୍କୁଲକୁ ଆସିବ, ହେଲା? ଆଜ୍ଞା ସାର୍। ଏହାପରେ ସବୁ ପିଲା ଘରକୁ ଫେରିଗଲେ। ମୁନା ଘରେ ପହଞ୍ଚି କାଳୀକୁ ସବୁ କଥା କହିଲା। ସବୁ କଥା ଶୁଣିସାରି କାଳୀ ଆଶ୍ଚର୍ଯ୍ୟ ହେଲା ଓ ମୁନାକୁ ଜାବୁଡ଼ି ଧରିଲା। ଏପଟେ ମା ଭୂତ ଜାଣିପାରିଲା ଯେ ତା ପୁଅ ଆଉ ନାହିଁ, ତେଣୁ ସେ ରାଗିଗଲା ଓ ଚଢେଇମାନଙ୍କଠୁ ପ୍ରତିଶୋଧ ନେବା ପାଇଁ ଠିକ୍ ସମୟକୁ ଅପେକ୍ଷା କରି ରହିଲା। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ କରନ୍ତୁ।